हाजमा समली वेलकम टू माय न्यू ब्लॉग। तो चलो वीडियो स्टार्ट करवा। वीडियो लास्ट तक देखो, वीडियो बहुत लागले लाइक कमेंट शेयर और मो चैनल के सब्सक्राइब कर देबो। तो आज के हम जाऊ छे इमान कर संगे बिहा घर ताकर संग रो दादा। तो बिहा घर तो बहुत खरा दउ छे। टाइम हला न कितने हला न कहो? 1:05 हला न टाइम। तो खरा थे बिहा घर बाहर लो। तो चलो केन गां जाऊ छु, केन जगह जाऊ छु आओ काणा काणा करू छु सब देखाबी। ଏଇଟା ହେଉଛି ହୁଡ଼କୁଡ଼ି ହି ଏନେ ଅଟକିଛୁ ଆମେ। କିଏ କିଏ ଜାଣିଛ ବୋଲେ ମୋତେ କହିବ। ଆମେ ଏଇ ବାଟୁ ଆସିଲୁ, ସେମାନେ ସେ ଦୋକାନ ଯାଇଛୁ, ଆମେ ଠିଆ ହେଇଛୁ। ଛୁଆଟା ନ ସେଦି କାଁ କାଁ ଯିସନ୍ ଯେ ମୁଇଁ ନିଜାନି, ଇଦି କାଁ କାଁ ଯିସନ୍ ଯେ ମୁଇଁ ନିଜାନି। ତ ଆମେ ସେ ଗାଁକେ ପହଞ୍ଚିଗଲୁ। କିରମିର ବେହେରାମାଲ ଯାଇଥିଲୁ ବିହା ଘର, ତାଙ୍କର ସାଙ୍ଗର ଦାଦାକେ ବିହା କରୁଛନ୍। ତ ଚାଲ ବହୁତ ସାରା ଏନ୍ଜୟ କଲ, ବହୁତ ଜଣକେ ମୁଇଁ ଭେଟିଥିଲି। ତ କାହାକେ କାହାକେ ଭେଟିଥିଲି ଚଲ ଭିଡ଼ିଓରେ ଦେଖ୍ବ। ତ ଏଇଟା ଦେଖ, ଦୁଇଟା ସାଙ୍ଗ ସାଙ୍ଗ ଠିଆ ହେଇଛନ୍। ଏଇଟା ତାଙ୍କର ସାଙ୍ଗ, ତାଙ୍କର ଘର ଯାଇଥିଲୁ ଆମେ ବିହା ଘର। ଆଉ ଦେଖ ଭିଡ଼ କେତେ ଥିଲା, ଆଉ ପୁରା ବହୁତଟେ ଖରା ଦେଉଥିଲା, ପୁରା ନିଗମନ ଖରା ଦେଇଗଲୁ ଆମେ, ପୁରା କେନ୍ତା ଲାଗୁଥିଲା। ତ ଏଇଟା ଆମେ ଦେବାର ଲାଗି ଯାଉଛୁ। ଦେଖ ଦୁଇ ଜଣ ତିନି ଜଣ କହ, ସେ ତାଙ୍କର ସାଙ୍ଗ ବି ଥିଲା, ଏଇଟା ଦାଦା ଘରିବ ଥାଏ ନାନୀ ଘରିବ। ତ ଦେଖ ଭିଡ଼ିଓ କଣ୍ଟିନ୍ୟୁ। ଇମାନେ ସବେ ବିହା ଘରେ ଆସିଥିଲେ, ଆଉ ମୋ ରିଲ୍ସ ଦେଖସନ୍, ଇନଷ୍ଟାରେ ଭିଡ଼ିଓ ମାନେ ଦେଖସନ୍। ତ ନାନି ଟିକେ ଫଟୋ ହେମା କଲେ ଭିଡ଼ିଓ କ୍ଲିପ୍ଟେ ନେଇଗଲି। ଆଉ ଦେଖ ଇମାନେ ବି ଦେଖସନ୍ ମୋର ଭିଡ଼ିଓ ସବୁ। ତ ଇମାନଙ୍କର ସାଙ୍ଗେ ବି ଟିକେ କିଛି ଭିଡ଼ିଓ ହେଇଗଲା। ଆଉ ଏଇଟା ବାହାରକେ ସାମାନ ଆମେ ଯାଇଥିଲୁ ଦେଖବାର ଲାଗି, ତ ଟିକେ ଡେକୋରେସନ୍ କେନ୍ତା କରିଛନ୍ ଯେ।
Look at me.